ନମସ୍କାର ଦର୍ଶକ ବନ୍ଧୁ। 19 ଅକ୍ଟୋବର ବୁଧବାରରେ ଖେଳାଯିବାକୁ ଥିବା ଟି-20 ୱାର୍ଲଡ କପ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ କେଉଁଠାରେ ଓ କେତେବେଳେ ଖେଳାଯିବ ଏବଂ ଆମମାନଙ୍କର ଅତି ଜରୁରୀ India versus New Zealand warm up match କେତେବେଳେ ଓ କେଉଁ ସମୟରେ ଖେଳାଯିବ ଏବଂ ଆପଣ ଏହି ମ୍ୟାଚ୍ ଗୁଡ଼ିକୁ କିପରି ଦେଖିପାରିବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ଓଡ଼ିଆ କ୍ରିକେଟ୍ ସୂଚନାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟି ଦବାଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। 19 ଅକ୍ଟୋବର ବୁଧବାର ଟି-20 ୱାର୍ଲଡ କପ୍ ଚତୁର୍ଥ ଦିନରେ ପାଞ୍ଚଟି ମ୍ୟାଚ୍ ଖେଳାଯିବାର ଅଛି, ଯେଉଁଥିରେ ଦୁଇଟି ଫାଷ୍ଟ ରାଉଣ୍ଡ ବା କ୍ୱାଲିଫାୟର ମ୍ୟାଚ୍ ଏବଂ ତିନୋଟି ୱାର୍ମ ଅପ୍ ମ୍ୟାଚ୍ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ଫାଷ୍ଟ ରାଉଣ୍ଡର ମ୍ୟାଚ୍ ଗୁଡ଼ିକ କେଉଁଠାରେ ଓ କେତେବେଳେ ଖେଳାଯିବ। 19 ଅକ୍ଟୋବରର ପ୍ରଥମ ମ୍ୟାଚ୍ଟି ଫାଷ୍ଟ ରାଉଣ୍ଡର ଗ୍ରୁପ୍ ବିର ରହିଛି, ଯାହାକି ସ୍କଟଲ୍ୟାଣ୍ଡ ଭର୍ସେସ୍ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବ। ଏହା ଭାରତୀୟ ସମୟ ଅନୁସାରେ 9:30 ଏଏମ୍ରୁ ଆରମ୍ଭ ହେବ। ଏହି ମ୍ୟାଚ୍ଟିକୁ ଆପଣମାନେ ମୋବାଇଲରେ ହଟଷ୍ଟାର ଏବଂ ଟିଭିରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ମାଧ୍ୟମରେ ଦେଖିପାରିବେ। ଦ୍ୱିତୀୟ ମ୍ୟାଚ୍ଟି ମଧ୍ୟ ଫାଷ୍ଟ ରାଉଣ୍ଡ ଗ୍ରୁପ୍ ବିର ରହିଛି, ଯାହାକି ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଜିମ୍ବାବେ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଭାରତୀୟ ସମୟ ଅନୁସାରେ 1:30 ପିଏମ୍ରେ ଆରମ୍ଭ ହେବ। ଏହାପରେ ଆସନ୍ତୁ ଜାଣିବା 19 ଅକ୍ଟୋବରରେ ଖେଳାଯିବାକୁ ଥିବା ୱାର୍ମ ଅପ୍ ମ୍ୟାଚ୍ ଗୁଡ଼ିକ କେତେବେଳେ ଓ କେଉଁଠାରେ ଖେଳାଯିବ। 19 ଅକ୍ଟୋବରର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ଟି ଆଫଗାନିସ୍ତାନ ଭର୍ସେସ୍ ପାକିସ୍ତାନ ମଧ୍ୟରେ ଖେଳାଯିବ, ଯାହାକି ଭାରତୀୟ ସମୟ ଅନୁସାରେ 8:30 ଏଏମ୍ରୁ ଆରମ୍ଭ ହେବ। ଏହି ମ୍ୟାଚ୍ଟି ବ୍ରିସବେନ୍ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ଟି ବାଂଲାଦେଶ ଭର୍ସେସ୍ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ, ଯାହାକି ଭାରତୀୟ ସମୟ ଅନୁସାରେ 1:30 ପିଏମ୍ରେ ଆରମ୍ଭ ହେବ। ଏହି ମ୍ୟାଚ୍ଟି ବ୍ରିସବେନ୍ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯିବ। ତୃତୀୟ ୱାର୍ମ ଅପ୍ ମ୍ୟାଚ୍ଟି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ, ଯାହାକି ଭାରତୀୟ ସମୟ ଅନୁସାରେ 1:30 ପିଏମ୍ରୁ ଆରମ୍ଭ ହେବ। ଏହି ମ୍ୟାଚ୍ଟି ବ୍ରିସବେନ୍ର ଗାବା ଇଣ୍ଟରନ୍ୟାସନାଲ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଗୁଡ଼ିକୁ ଆପଣମାନେ ମୋବାଇଲରେ ହଟଷ୍ଟାର ଏବଂ ଟିଭିରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ମାଧ୍ୟମରେ ଲାଇଭ୍ ଦେଖିପାରିବେ। ତେବେ ଆପଣଙ୍କ ମତରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ କିଏ ଜିତିବ, କମେଣ୍ଟରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।